ଗଡ଼ମଧୁପୁର ବୋଲି ଗୋଟିଏ ଗାଁରେ ରଞ୍ଜନ ନାମକ ଗୋଟେ ବ୍ୟକ୍ତି ରହୁଥିଲେ। ତାଙ୍କର ପୁଅ ଆରବ ଥିଲା। ସେ ବହୁତ ମେଣ୍ଢା ଏବଂ ଏତେ ଚାଲାକ ନଥିଲା। ସେ ସବୁବେଳେ ଶୋଇ ରହୁଥିଲା। ତାକୁ ରଞ୍ଜନ ଦିନେ କହିଲେ, ଆରେ ଶୀଘ୍ର ଉଠିପଡ଼, ଆଜି ତୋ ପାଇଁ ଝିଅ ଦେଖିବା ପାଇଁ ଯିବା। ସେ ସଜବାଜ ହୋଇ ମିରରରେ ତା ନିଜ ମୁହଁକୁ ଦେଖି ବାହାରି ପଡ଼ିଲା। ସେମାନେ ଯାଇ ସବରାଜ ଘରକୁ ଝିଅ ଦେଖିବା ପାଇଁ ଯାଇଥାନ୍ତି। ସେଠାରେ ପହଞ୍ଚି ଜଳଖିଆ କରୁଥାନ୍ତି। ସେହି ସମୟରେ ସବରାଜ ଆଉ ପବିତ୍ରା କହିଲେ, ପୁଅ ତମ ନାଁ କ'ଣ? ସେହି ସମୟରେ ଆରବ ତୁତୁଲା ଭାଷାରେ କହିଲା, ମୋ ନାଁଟି ଆଲବ। ସେଠୁ ଉର୍ବୀ କହିଲା, ମୁଁ ଏମିତି ତୁତୁଲା ପୁଅକୁ ବାହା ହେଇପାରିବି ନାହିଁ। ସେହି ସମୟରେ ଆରବ ଏବଂ ରଞ୍ଜନ ଦାମିନୀ ସେଠାରେ ଉଠି ପଳେଇ ଆସିଲେ। ଆରବ ଘରକୁ ଆସି ପହଞ୍ଚିବା ସମୟରେ ଦାମିନୀ ଆରବକୁ କହିଲା, ତୋର କ'ଣ ଏଇ କଥାଟା କହିବା ଜରୁରୀ ଥିଲା? ତୋର ଏଇଥିପାଇଁ କୋଉଆଡ଼ୁ ବି ବାହାଘର ହଉନାହିଁ। ଏମିତି ଦାମିନୀ ରଞ୍ଜନ ବହୁତ ଝିଅ ଦେଖିଲେ, ହେଲେ କେହି ବି ରାଜି ହେଲେନି। ଏମିତି ଆରବ ଯୁଆଡ଼େ ଯାଉଥିଲା ତାକୁ ସମସ୍ତେ କହୁଥିଲେ ଇଏ ବାହା ହେଇପାରିବ ନାହିଁ। ସେହି ସମୟରେ ଆରବ ଛୋଟବେଳେ ବହୁତ ଅଳସୁଆ ଥିଲା। ସେ ପାଠ ପଢ଼ାରେ ମଧ୍ୟ ବହୁତ ହେଳା କରୁଥିଲା। ସେଇଥିପାଇଁ ଆରବର ପାଠପଢ଼ା ରଞ୍ଜନ ବନ୍ଦ କରିଦେଇଥିଲା। ଆରବକୁ ଦିନେ ରଞ୍ଜନ କହିଲା, ତୁ କାଲିଠୁ ମୋ ସହିତ ଦୋକାନକୁ ଯିବୁ। ସେ ସେଦିନ ଦୋକାନକୁ ଯାଇଥାଏ। କିଛି ସୁନା କିଣିବା ବଦଳରେ କିଛି ତମ୍ବା ଜିନିଷ କିଣି ପକାଇଥିଲା। ରଞ୍ଜନ ତାକୁ ପ୍ରବଳ ମାତ୍ରାରେ ରାଗି ଯାଇଥିଲା। ଦିନେ ଘରକୁ ଆସି ଖାଇବା ସମୟରେ ଡାଇନିଂ ଟେବୁଲରେ ତାକୁ ପ୍ରବଳ ମାତ୍ରାରେ ଗାଳିଦେଲା। ଆରବ ଏସବୁ ନ ସହିପାରି ଘରୁ ଲୁଚି ପଳାଇଗଲା। ସେ ଯାଇ ଭଗବାନଙ୍କ ମନ୍ଦିରରେ କହିଲା, ଭଗବାନ, ମୁଁ କାହିଁକି ସମସ୍ତଙ୍କ ପାଖରୁ ଏମିତି ଗାଳି ଶୁଣୁଛି? ଆଜିଠୁ ମୁଁ ଏଇ ମନ୍ଦିରରେ ରହିବି। ସେ କିଛି ସମୟ ପରେ ମନ୍ଦିରରେ ଶୋଇଥାଏ। କିଛି ଲୋକ କଥା ହେବାର ଶୁଭିଲା। ସେ ଯାଇକି ଦେଖିଲା ବେଳକୁ କିଛି ଚୋର ମୂର୍ତ୍ତି ଚୋରି କରିବା ପାଇଁ ଆସିଥାନ୍ତି। ସେ ଯାଇ ଦେଖିଲା ସେ ଚୋର କଥା ହେଉଛନ୍ତି, ୟାକୁ ନେଇଯିବା। ସେ ବାଟକୁ ଗଲା, ଦେଖିଲା ଗୋଟିଏ ପୋଲିସ ଗାଡ଼ି ଯାଉଛି। ସେଠାରେ ଆରବ ହାତ ଠାରି ଡାକିଲା। ସେହି ସମୟରେ ପୋଲିସ ଗାଡ଼ିଟି ଅଟକି ତା ଭିତରୁ ପୋଲିସ ସ୍ୱାତିକ ଆସି କହିଲେ, କ'ଣ ହେଲା? ସେ ତୁତୁଲା ପାଟିରେ କହିଲା, ସାର୍ ଏଠାରେ ଚଲ ଅଛି। ତା କଥା ନ ବୁଝିପାରି କନେଷ୍ଟବଳ ରମୁ କହିଲା, ସାର୍ ଇଏ ପାଗଳଟା ବୋଧେ। ଇନ୍ସପେକ୍ଟର ସ୍ୱାତି କହିଲେ, ନା ଇଏ ସତ କହୁଛି, ତା ସହିତ ଯିବା ପାଇଁ ପଡ଼ିବ। ତା ସହିତ ଇନ୍ସପେକ୍ଟର ସ୍ୱାତି ଗଲେ। ଇନ୍ସପେକ୍ଟର ସ୍ୱାତି ଯାଇ ଦେଖନ୍ତି ତ ମନ୍ଦିର ଭିତରେ ଚୋରି କରୁଛନ୍ତି ମୂର୍ତ୍ତି କିଛି ଚୋର। ସେମାନଙ୍କୁ ଯାଇ ଆରେଷ୍ଟ କଲେ। ସେମାନଙ୍କୁ ଆରେଷ୍ଟ କଲା ପରେ ଆରବର ନାଁ ପେପରରେ ମଧ୍ୟ ବାହାରିଲା ଏବଂ ଟିଭିରେ ମଧ୍ୟ ବାହାରିଲା। ଆରବର ବାପା ରଞ୍ଜନ ବହୁତ ଖୁସି ହେଇଗଲେ ଏବଂ ଦାମିନୀକୁ ଯାଇ କହିଲେ, ଦେଖିଲ ତ ମୋ ପୁଅ ମୋ ନାଁ ରଖିଦେଲା। ଗୋଟେ ଦିନ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଆରବର ଇଣ୍ଟରଭ୍ୟୁ ଚାଲିଥାଏ। ଆରବ ସେଠାରେ କହିଲା, ମୁଁ ବୁଝିପାରୁନି ଏ ଦୁନିଆରେ ଏମିତି ଲୋକ କାହିଁକି? କାଲି ଯିଏ ମୋତେ କେହି ପଚାରୁନଥିଲେ, ଆଜି ଗୋଟିଏ ମନ୍ଦିରର ଚୋରକୁ ଧରେଇଦେଲି ବୋଲି ମୋ ନାଁ ପେପରରେ ଏବଂ ଟିଭିରେ ବାହାରୁଛି। ହାୟ ରେ ହାୟ ଏ ଦୁନିଆ। ଏହି କଥାକୁ ଇତି ଟିଭିରେ ଦେଖି ସାଙ୍ଗେ ସାଙ୍ଗେ ମନସ୍ଥ କଲା ଯେ ମୁଁ ଏଇ ପୁଅ ଛଡ଼ା ଆଉ କାହାରିକୁ ବାହା ହେବି ନାହିଁ। ସେ ସାଙ୍ଗେ ସାଙ୍ଗେ ତାର ନିଜ ଗାଡ଼ିକୁ ବାହାର କରି ଟିଭି ଷ୍ଟୁଡ଼ିଓରେ ଆସି ପହଞ୍ଚିଲା ଏବଂ କହିଲା, ଆରବ, ମୁଁ ତମକୁ ବାହା ହେବି। ଦେଖିଲେ ତ ଦର୍ଶକ ବନ୍ଧୁ, ଆରବର ଭାଗ୍ୟ କେତେ ବଡ଼। ଆପଣମାନେ ଏଇଭଳି ନୂଆ ନୂଆ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।